ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ସକାଳୁ ଉଠିକି ମୁଁ ଛୁଆକୁ ଆଗେ ସ୍କୁଲକୁ ବାହାରେଇକି ପଠେଇ ଦେଇଛି। ଆଜିଠୁ ତାର ଏକ୍ଜାମ ଷ୍ଟାର୍ଟ ହେଉଛି। ତାପରେ କିଛି ଲୁଗାପଟା ଥିଲା, ଯୋଉଗୁଡ଼ାକ ମୁଁ କାଚିଥିଲି, ସେଗୁଡ଼ାକୁ ମୁଁ ଗୁଛେଇ ନେଲି ଭଲସେ। ତାପରେ ସବୁ କାମ ସାରିକି ଚାଲିଗଲି ରୋଷେଇ ଘର ସଫା କରୁଥିବା ବେଳେ ମୋ ହଜବେଣ୍ଡ ଛୁଆକୁ ଛାଡ଼ିକି ପଳେଇ ଆସିଥିଲେ। ସେ ନେଇ ଆସିଥିଲେ ଚିକେନ। ଆଜି ଥିଲା ବୁଧବାର। ତାଙ୍କର ବି ଜଲ୍ଦି ଅଫିସ୍ ଯିବାର ଥିଲା। ସେଥିପାଇଁ ମୁଁ ଭାବିଲି ଜଲ୍ଦି ଜଲ୍ଦି ରୋଷେଇଟା ସାରିଦିଏ ଆଗ। ଏପଟେ ମୁଁ କଢ଼ାଟା ବସେଇକି ଆଗେ ଚିକେନଟା ରୋଷେଇ କରିଦେଲି। ସେପଟେ ବସେଇଥିଲି ଭାତ। ମୁଁ ଭାବିଲି ଏକା ସାଙ୍ଗରେ ହେଇଯିବ ଦୁଇଟା ଯାକ। ସେ ରୋଷେଇ କଲାବେଳେ କୁହନ୍ତି, ମୋତେ ଭଲସେ ମସଲାଟା କଷିକି କରିବ, କାରଣ ସେ ମୋଠୁ ବେଶୀ ଭଲସେ ରୋଷେଇ କରନ୍ତି। କିନ୍ତୁ ଯେତେ ଯାହା କଲେ ବି ତାଙ୍କ ଭଳିଆ ଟେଷ୍ଟ ମୁଁ କରିପାରେନି। ତଥାପି ଆଜି ଚେଷ୍ଟା କରିକି ଦେଖନ୍ତୁ, ତରକାରୀର କଲର୍ କିଛି ଏଇଆ ଥିଲା। ବହୁତ ବଢ଼ିଆ ଦେଖାଯାଉଥିଲା। ତା ସାଇଡ଼୍ରେ ମୁଁ କରିଥିଲି କିଛି ବାଇଗଣ ଭଜା କରିଥିଲି। ସେ କିନ୍ତୁ ଭାତ ଖାଇକି ଗଲେନି, ସେ ମୁଢ଼ି ଖାଇକି ଯାଇଥିଲେ। ସକାଳୁ ସେ ଭାତ ଖାଆନ୍ତିନି କେହି ଦିନ, ସେଥିପାଇଁ ସେ ମୁଢ଼ି ଖାଇକି ଗଲେ। ଆଉ ମୁଁ ବି ଏଠି ସବୁ କାମ ସାରି ଦେଇକି ତାଙ୍କ ଅଫିସ୍ ଯିବା ପରେ ମୁଁ ଟିକେ ଚଢ଼େଇକାକୁ ଖାଇତେ ଦେଇ ଦେଇଥିଲି। ତାପରେ ମୁଁ ଗାଧେଇକି ପଳେଇ ଆସିଥିଲି। ତାପରେ ମୁଁ ଟିକେ ଖାଇ ପିଇକି ରେଷ୍ଟ ନେଇ ନେଇଥିଲି। ମୋ ଦେହଟା ବି ଭଲ ନାହିଁ। ଆଉ ତାପରେ ସନ୍ଧ୍ୟାବେଳେ ଆମେ ଟିକେ ମାର୍କେଟ ବୁଲିବାକୁ ବାହାରି ଯାଇଥିଲୁ। ଆମ ବାରିପଦାରେ ଯେଉଁମାନେ ଅଛନ୍ତି, ସେମାନେ ଜାଣିଥିବେ ଯେ ବାରିପଦାରେ ଆମର ଏବେ ପୂର୍ଣ୍ଣିମା ମହୋତ୍ସବ ଚାଲିଛି, କୁଆଁର ପୂର୍ଣ୍ଣିମା ଉପଲକ୍ଷେ। ଆଉ ସେଇଠି ଆମେ ଯାଇଥିଲୁ ଟିକେ। ଦେଖନ୍ତୁ କେତେ ଭିଡ଼। ମୁଁ ତ ଭିଡ଼ରେ କେବେ ବି ଭିଡ଼ିଓ ବନାଏନି, ମୋତେ ଲାଜ ଲାଗେ। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ରେ ଯାଇକି କ୍ୟାମେରା ଧରିକି ମୁଁ ନିଜର ଭିଡ଼ିଓଟି ସୁଟ୍ କରିଥିଲି। ତାପରେ ଯାଇକି ଟିକେ ଗୁପଚୁପ୍ ଖାଇ ଦେଇଥିଲି। ଇଏ ତାଙ୍କର ମନା କଲେ, ନା ନା, ମୋତେ ଏସିଡ଼ିଟି ହେଇଯିବ, ମୁଁ ଗୁପଚୁପ୍ ଖାଇବିନି। ତାପରେ ଘରକୁ ନେଇ ଆସିଥିଲୁ ଆମେ ଲଙ୍କା ଚପ୍। ତାପରେ ଲଙ୍କା ଚପ୍ ଖାଇସାରିକି ମୁଁ ମୋର ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।